ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କୁ କର୍ଣ୍ଣ ପଚାରୁଛନ୍ତି, ମୋ ମା ମୋତେ ଜନ୍ମ କଲା ପରେ ତ୍ୟାଗ କରିଦେଲା, ଏହା କ'ଣ ମୋର ଭୁଲ ଥିଲା? ଗୁରୁ ଦ୍ରୋଣାଚାର୍ଯ୍ୟ ମୋତେ ଯୁଦ୍ଧ ବିଦ୍ୟା ଦେବା ପାଇଁ ମନା କରିଦେଲେ, କାରଣ ସେ ମୋତେ କ୍ଷତ୍ରିୟ ମାନୁନଥିଲେ। ଏହା କ'ଣ ମୋର ଭୁଲ ଥିଲା? ଦିନେ ଗୋଟେ ଗାଈ ଭୁଲ ବଶତଃ ମୋ ତୀର ସାମ୍ନାକୁ ଆସି ମରିଗଲା, ଆଉ ମୋତେ ଗୋବଧର ଅଭିଶାପ ମିଳିଲା। ଗୁରୁ ପରଶୁରାମ ମୋତେ ଯୁଦ୍ଧ ବିଦ୍ୟା ଶିଖାଇ ଅଭିଶାପ ଦେଲେ ଯେ ମୁଁ ଶିଖିଥିବା ବିଦ୍ୟା ପରବର୍ତ୍ତୀ ସମୟରେ ଭୁଲିଯିବି। ଏହା କ'ଣ ମୋର ଭୁଲ ଥିଲା?